ଏସ୍ ବି ଏମ୍ ଜବ୍ ରିକ୍ୱାରମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ ପିଲାମାନେ, ଏବେ ଯେଉଁ ପ୍ରକାରର କଣ୍ଡିସନ୍ ଏବେ ଅଛି, ଏବେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଯେଉଁ ମାନେ ଯେଉଁ ପରିଶ୍ରମ କରିଛନ୍ତି, ତାର ଫଳ ପାଇନାହାନ୍ତି। ତ ସେଥିପାଇଁ ବହୁତ ୱରିଡ୍ ଅଛନ୍ତି। ଚାଲନ୍ତୁ, ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖି ନିଅନ୍ତୁ ନିଜେ। କଥା ବି ମୁଁ ପର୍ସନାଲ କଥା କହିବାକୁ ଚାହିଁବି, କାରଣ ମୁଁ ଆଜି ଯଦି ନ କହିବି, ହୁଏତ ମୁଁ ଆଉ କେବେ ବି କହିପାରିବିନି। ମୋତେ ଗୋଟେ ଭଲ ସୁଯୋଗ ମିଳିଛି କହିବାକୁ। ମୁଁ ଯେତେବେଳେ ମୋର ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଷ୍ଟପ୍ କରିକି ଓପିଏସ୍ସି ଏଏସ୍ଓ ଏକ୍ଜାମ୍ ଷ୍ଟାର୍ଟ କଲି, 2021 ମସିହା ଫେବୃଆରୀ ମାସ କଥା କହୁଛି, ସେତେବେଳେ ମୋତେ ବହୁତ ଲୋକ କହିଥିଲେ ଯେ ଏଏସ୍ଓରେ ମେରିଟ୍ରେ କିଛି ହୁଏନି, ମେରିଟ୍ରେ କିଛି ବି ହୁଏନି। ଇଭେନ୍ ମୋ ମା ଯିଏ, ମୋ ମଦର, ସିଏ ଯେ ବହୁତ ସିକ୍ ଅଛନ୍ତି, ବହୁତ ଅସୁସ୍ଥ ହେଇକି ଅଛନ୍ତି, ସିଏ ମୋତେ ଘରର କୌଣସି କାମ କରିବାକୁ ଦିଅନ୍ତିନି, ନିଜେ ସବୁ କାମ କରନ୍ତି। ସିଏ ବି ମୋତେ କହିଥିଲେ, ଦେଖ, ତୁ ୟୁପିଏସ୍ସି ପାଇଁ ବରଂ ପ୍ରିପେୟାର କର, କିନ୍ତୁ ତୁ ଏଏସ୍ଓ ପାଇଁ ଲାଗେନି, କାରଣ ମୋତେ ଠିକ୍ ଲାଗୁନି, ଯେହେତୁ ବହୁତ ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି ଯେ ଏଭଳି ହେଉଛି, ତ ତୁ ଏଇଥିରୁ ବିରତ ରହ, ତୁ ଅନ୍ୟ ଏକ୍ଜାମ୍ ପାଇଁ ପଢ଼। କିନ୍ତୁ ମୁଁ ତାଙ୍କୁ କହିଥିଲି, ନା, ମୋର ଫୋକସ୍ ଏଏସ୍ଓ, ମାନେ ମୁଁ ଓନ୍ଲି ଏଏସ୍ଓ ସିଲାବସ୍ ଉପରେ ହିଁ ଷ୍ଟିକ୍ କରିବି। ଆପଣ ମୋ ଘରକୁ ଚାଲନ୍ତୁ, ଦେଖିବେ ଏତିକି ଉଚ୍ଚର କୋଶ୍ଚିନ୍ ଗଦା ହେଇଛି। ମୁଁ ଡେଲି ଟେଷ୍ଟ ସିରିଜ୍ ଯାଇଛି, ଡେଲି ଡିସ୍କସନ୍ ଯାଇଛି, ଡେଲି ଡାଉଟ୍ କ୍ଲିୟରିଂ ଯାଇଛି, ଗୋଟେ ବି ମିସ୍ କରିନି। 2 ବର୍ଷ ଭିତରେ ବହୁତ ଅନେଷ୍ଟ ରିପୋର୍ଟ ଦେଇଛି। କୌଣସି ଫେଷ୍ଟିଭାଲ୍ ଭଲରେ ସେଲିବ୍ରେଟ୍ କରିନି, ମୋ ଫ୍ୟାମିଲି ମେମ୍ବରଙ୍କୁ ଟାଇମ୍ ଦେଇନି। ରିସେଣ୍ଟଲି ମୋ ଅଜା ବି ଏକ୍ସପାୟାର୍ଡ କରିଗଲେ 6 ମାସ ଆଗରୁ, ଯିଏ ବେଡ୍ ରିଡେନ୍ ଥିଲେ। ମୁଁ ତାଙ୍କ ପାଖରେ ବି ରହିପାରିନି, ତାଙ୍କୁ ଖାଲି ଗେଷ୍ଟ ଭଳିଆ ଦେଖି ଦେଖି ପଳେଇ ଆସିଛି, କାରଣ ମୋ ଏକ୍ଜାମ୍ ଥିଲା ବୋଲି। କିନ୍ତୁ ମୋତେ ତା ବଦଳରେ ମିଳିଲା କ'ଣ? ଖାଲି ନିରାଶା। ଏବେ ଏବେ ସାର୍, ସତ୍ୟଜିତ ସାର୍ ପିଲାମାନଙ୍କୁ ବ୍ଲକ୍ ମାରୁଛନ୍ତି ବୋଲି ମୁଁ ଶୁଣିଲି ଟ୍ୱିଟରରେ। ଜଣେ ପବ୍ଲିକ୍ ସର୍ଭ୍ୟାଣ୍ଟ, ଜଣେ ଆଇଏଏସ୍ ଅଫିସର, ଆଜ୍ଞା, ସିଏ କ'ଣ ଏଇଥିପାଇଁ ୟୁପିଏସ୍ସି କ୍ଲିୟର କରିଥିଲେ ଯେ ପିଲାଙ୍କୁ ବ୍ଲକ୍ ମାରିବେ ବୋଲି? କ୍ରିଟିସିଜିମ୍କୁ ଫେସ୍ କରନ୍ତୁ ନା, କ୍ରିଟିସିଜିମ୍କୁ ଫେସ୍ କରନ୍ତୁ, ପବ୍ଲିକ୍ ଫ୍ରଣ୍ଟକୁ ଆସନ୍ତୁ, ଲୋକଙ୍କୁ ଆନ୍ସର୍ କରନ୍ତୁ। ଡରି ଯାଉଛନ୍ତି କ'ଣ ପାଇଁ?